हेलो नमस्कार पिला माने अर्बन एडुकेयर चैनल को आपन को स्वागत करा जाउची। आमे पिला माने दशम श्रेणी इतिहास द्वितीय अध्याय सेकंड चैप्टर जोटा को आ जाउची तार तृतीय पाठ पढ़ुतले जे 1936 मसिया पर्यंत ओडिया आंदोलन और स्वतंत्र ओडिशा प्रदेश गठन यार गोटे पार्ट पढ़ी देथिले। आज यार पार्ट टू पढ़ा वीडियो टू कंप्लीट देखिबो एवं जो माने देखी ना पूर्व वीडियो गुड़ी को आम हिस्ट्री प्लेलिस्ट को जातु गोटे परे गोटे सब डिटेल्स रे वीडियो पाई जिबे नाला म एही वीडियो रो डिस्क्रिप्शन लिंक चेक करंतु आपन को मिलि जिवो लिंक। आउ जो माने नुवा करिया म चैनल को आछन चैनल को सब्सक्राइब करंतु वीडियो को शेयर करंतु आ भल लागिले लाइक करबे आ संग साथी मानन को शेयर मध्ये करबे। चलो स्टार्ट करबा देरी करबानी। अच्छा पिला माने आमे यही जाए पढ़ी कौ जाए ना आमर यह ओडिया आंदोलन प्रथम विजय से जाए पढ़ी। आज आम पढ़ा कौन ना 1903 डिसेंबर 3 तारीख में भारत सरकार घर सचिव हेनरी रिस्ले रिस्ले सर्कुलर प्रकाश करते पे मन रहा 1903 डिसेंबर 3 तारीख में भारत भारत सरकार घर सचिव थे हेनरी रिस्ले से रिस्ले सर्कुलर प्रकाश करते केंद्रीय प्रदेश सरकार यही सर्कुलर को मानी ताले केंद्रीय प्रदेश सरकार कौन करेंगे ये घर सचिव हेने रिस्ले थे जो प्रस्ताव से मानवा को बाध्य द्वारा कौन करा गला ना 1905 जुलाई 19 तारीख रु केन्द्रीय प्रदेश रु संबलपुर सह पटना कलाहांडी सोनपुर बामंडा के 1905 जुलाई 19 तारीख रु केन्द्रीय प्रदेश रु संबलपुर सहित पटना तापर कलाहांडी तापर सोनपुर तापर बामंडा तापर कौन ना बामंडा एवं तापर रेढ़ाखोल तापर आउ कौन ना छोटनागपुर गांगापुर और बणई आसी ओडिशा सब डिजन मिसिला ताले जो हेने रिस्ले थिले सी जो प्रकाश कले सर्कुलर ताकु समस्ते मानिले यहाँ सह कौन करागला ना 1905 जुलाई 19 तारीख रे केन्द्रीय प्रदेश रु संबलपुर जो केन्द्रीय प्रदेश से आम संबलपुर मिसिकी संबलपुर सहित किए पटना कलाहांडी सोनपुर बामंडा रेढ़ाखोल तापर एवं छोटनागपुर रु गांगापुर और बणई ये सब आसी कौटी मिसाला ओडिशा डिविजन में आसिकी मिसाला यह ओडिशा प्रदेश गठन दिगरे प्रथम सफलता पे मन रहा यह कौन ओडिशा प्रदेश गठन रे प्रथम सफलता तमाने आमर जो किछि जगह थिला बा जो किछि जिला थिला बा किछि स्थान थिला से सब जो बाहर मिसी थिला से उडा सब आसिला कोठु गोटे आसिला आमर केन्द्र प्रदेश रु आ गोटे आसिला छोटनागपुर आसिकी ओडिशा डिविजन रे मिसी थिला या थिला ओडिशा प्रदेश गठन दिगरे प्रथम सफलता हेतिला 1905 जुलाई 19 तारीख रे पिला माने बुझी पाला डिटेल्स रे। तापर कौन कह पे ना 1904 मसीहा जानुरी 5 तारीख रे के 1904 मसीहा जानुरी 5 तारीख रे कौन हला ना लॉर्ड कर्जन मांद्राज गवर्नर को ओडिशा सह दक्षिण ओडिया भाषाभाषी अंचल को मिसाइप एक पत्र लिखिते। अच्छा जे से समय आम लॉर्ड कर्जन जो भाई रे थे से कौन कले ना मांद्राजर जे गवर्नर तक गोटे चिठी लिखिले कौन लिखिते ना ओडिशा सहित दक्षिण से जिते सब ओडिया भाषाभाषी अंचल रही से सब आम मांद्राज प्रेसीडेन्सी मिसिकी से सबको ओडिशा सह मिसाइबापी से कर्जन लॉर्ड कर्जन कौन कले मांद्राज गवर्नर को गोटे पत्र लिखी किंतु मांद्राजर गवर्नर से समय थे किए लॉर्ड आम्फिल से कौन कले ना भिन्न मत प्रकाश करते किंतु कौन है जो मांद्राजर गवर्नर थे लॉर्ड आम्फिल से कौन कले गोटे भिन्न मत प्रकाश कले तेणु 1904 जून 20 तारीख में मांद्राजर मुख्य शासन सचिव एम हामरिक भारत सरकार को लिखी थे मांद्राज प्रेसीडेन्सी विभिन्न जाति मानक अवस्थान जो केवल ओडिया भाषाभाषी अंचल मिश्रण एक भौगोलिक परिसर में बास कर विभिन्न भाषाभाषी जनगोषी मध्य गभीर समस्या मान सृष्टि कर जो आमर लॉर्ड कर्जन थिले से कौन कले ना मांद्राजर गवर्नर जी थे लॉर्ड आम्फिल गोटे चिठी लिखिले तो लॉर्ड आम्फिल कौन कले ना से चिठी को मानवा को नाराज थे से कौन तापर कौन है ना मांद्राजर जे मुख्य शासन सचिव थे एम हामरिक से भारत सरकार को लिखी थे मांद्राज प्रेसीडेन्सी विभिन्न
ଜାତିମାନଙ୍କର ଅବସ୍ଥାନ ଯୋଗୁଁ ତାହେଲେ ସମସ୍ତ ସବୁ ଜାତି ସେ ଜାଗାରେ ରହୁଥିଲେ, ତେଣୁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଯଦି ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଯଦି ସେ ଅଲଗା କରିଦେଉଛନ୍ତି ତାହେଲେ ସେଠି ଗୋଟେ ଗଣ୍ଡଗୋଳ ପରିସ୍ଥିତି ଉପୁଜିବ ବା ଗଭୀର ସମସ୍ୟା ହେବ। କାରଣ ଅଲଗା ଭାଷାଭାଷୀ ଲୋକ ବି ସେ ଜାଗାରେ ରହୁଥିଲେ, ସେମାନେ ବି କହିବେ ଆମକୁ ଆମ ଆମ ରାଜ୍ୟ ସହିତ ମିଶାଇ ଦେବା ପାଇଁ। ତେଣୁ ଗଞ୍ଜାମ ଅଞ୍ଚଳ ପୂର୍ବପରି ମାନ୍ଦ୍ରାଜ ଅଧୀନରେ ରହିଥିଲା, ହେଲା। ତାହେଲେ ଏଠି କ'ଣ ହେଲା ନା ସମ୍ବଲପୁର ସିନା ମିଶିଗଲା ଓଡ଼ିଶା ସହିତ, କିନ୍ତୁ ଗଞ୍ଜାମ କ'ଣ ହେଲା ପୂର୍ବ ଭଳି ମାନ୍ଦ୍ରାଜ ଅଧୀନରେ ରହିଲା। କ'ଣ ପାଇଁ ରହିଲା, ଏଠି ଲର୍ଡ଼ କର୍ଜନ ପୁରାପୁରି ଚେଷ୍ଟା କରିଥିଲେ କିନ୍ତୁ ମାନ୍ଦ୍ରାଜର ଯେ ଗଭର୍ଣ୍ଣର ଥିଲେ ସିଏ ମାନି ନଥିଲେ, ଏବଂ ତାଙ୍କର ଶାସନ ସଚିବ ଡିଟେଲ୍ସରେ କହିଦେଇଥିଲେ ଯେ ଅଲଗା ଏଇ ଅଞ୍ଚଳରେ ମାନ୍ଦ୍ରାଜରେ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ନାହାନ୍ତି, ଅଲଗା ବି ବହୁତ ଗୁଡ଼ିଏ ଜାତିର ଲୋକ ବସବାସ କରୁଛନ୍ତି। ତେଣୁ ଏଇଟା ଯଦି ଆମେ କେବଳ ଓଡ଼ିଶାଟାକୁ ମିଶାଇଦେବା, ଓଡ଼ିଶା ଭାଷାଭାଷୀ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯଦି ଓଡ଼ିଶା ସହ ମିଶାଇଦେବା ତ ଆଉ ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି ହୋଇଯିବ। ପିଲାମାନେ ବୁଝିପାରିଲେ ଡିଟେଲ୍ସରେ? ତାପରେ କ'ଣ ହେଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍କଳ ସମ୍ମିଳନୀ ତା'ର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଜାରି ରଖିଥିଲା। ମଧୁବାବୁ 1907 ଇଂଲଣ୍ଡ ଯାତ୍ରା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହ ସମ୍ପୃକ୍ତ କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଲେ। ତାହେଲେ ଭାରତ ଶାସନ ଆଇନ ଯେଉଁ ଗୋଟେ ହୋଇଥିଲା ତ ତା'ଦେହରେ ଯେଉଁ କର୍ମକର୍ତ୍ତାମାନେ ନିଯୁକ୍ତ ପାଇଥିଲେ ସେମାନଙ୍କୁ ମଧୁବାବୁ କ'ଣ କଲେ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ ବା ତାଙ୍କୁ ବୁଝାଇଥିଲେ। ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲ୍ର ସଭ୍ୟ ଭାବେ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ। ତାହେଲେ ସେହି ସମୟରେ ମଧୁବାବୁ କେଉଁଠିକାର ଥିଲେ ସଦସ୍ୟ ନା ଥିଲେ ବିହାର ଆଉ ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲ୍ର ସଭ୍ୟ ଥିଲେ। ତେଣୁ ମଧୁବାବୁ କ'ଣ କଲେ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ। ତେଣୁ 1911 ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟିଥିଲେ, ହେଲା। ତା'ପରେ କ'ଣ ହେଇଥିଲା ପିଲାମାନେ ନା 1911 ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବାକୁ ଦାବି କଲେ। ତାହେଲେ ସେ କ'ଣ କଲେ ମାନ୍ଦ୍ରାଜ ସରକାରଙ୍କୁ ଭେଟିଲେ, କିଏ ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ, ଏବଂ କ'ଣ କହିଥିଲେ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସବୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରିଥିଲେ। ତା'ପରେ ବାଲେଶ୍ୱରରେ ମଧ୍ୟ ଉତ୍କଳ ସମ୍ମିଳନୀର ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଗଲା। ପ୍ରଥମେ ହେଲା ସମ୍ବଲପୁର, ତା'ପରେ ହେଲା ଆମର ଗଞ୍ଜାମ ପଟେ, ତା'ପରେ ଧୀରେ ଧୀରେ ବାଲେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ପିଲାମାନେ ଏବେ ଦେଖିବା କ'ଣ ନା ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା କେମିତି, ଆଉ ତା'ପରେ ପରେ ଓଡ଼ିଶାରେ କେମିତି ଆନ୍ଦୋଳନ ଚାଲିଥିଲା। ତ 1911 କ'ଣ ହେଲା ନା ଲର୍ଡ଼ ହ୍ୟାରିଞ୍ଜ 1911 ଲର୍ଡ଼ ହ୍ୟାରିଞ୍ଜ କ'ଣ କଲେ ନା ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କଲେ। ତାହେଲେ ଭାରତର ପୂର୍ବରେ ଯେଉଁ ରାଜ୍ୟଗୁଡ଼ିକ ଅଛି ତା'ର ଗୋଟେ ସୀମା ନିର୍ଦ୍ଧାରଣ କରାଯିବ, ଏବଂ ସେହି ଅନୁସାରେ ରାଜ୍ୟଗୁଡ଼ିକ ଘୋଷଣା କରାଯିବ ବୋଲି ସେ ସ୍ଥିର କଲେ। ଏବଂ 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାର କ'ଣ କଲେ ନା ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦେଲେ, ହେଲା। 1911 ଡିସେମ୍ବର 27 ତାରିଖରେ କ'ଣ କରାଗଲା ନା ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସି କୁ ଭାଗ କରିଦେଲେ। ତେଣୁ 1912 ଅଗଷ୍ଟ 1 ତାରିଖରେ ମନେ ରଖିବ 1912 ଅଗଷ୍ଟ 1 ତାରିଖରେ ବିହାର ଓଡ଼ିଶା ନାମରେ ଗୋଟେ ନୂତନ ପ୍ରଦେଶ ଗଠନ କରାଗଲା, ହେଲା। 1911 ଡିସେମ୍ବର 27 ଇଂରେଜ ସରକାର ବଙ୍ଗକୁ ଭାଗ କରିଦେଲେ। ତା'ପରେ 1912 ଅଗଷ୍ଟ 1 ତାରିଖରେ କ'ଣ କରାଗଲା ନା ବିହାର ଓଡ଼ିଶା ନାମରେ ଗୋଟେ ନୂତନ ପ୍ରଦେଶ ଗଠନ କରାଯାଇଥିଲା। ପିଲାମାନେ ବୁଝିପାରିଲେ ଡିଟେଲ୍ସରେ? କ'ଣ କଲେ ନା ପିଲାମାନେ ନା ଏହାକୁ ଓଡ଼ିଆମାନେ ଗ୍ରହଣ କରିନଥିଲେ, ବରଂ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ତୀବ୍ର ହୋଇଥିଲା। ତାହେଲେ ଓଡ଼ିଆ ଲୋକମାନେ ଚାହୁଁଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, କିନ୍ତୁ ଇଂରେଜ ସରକାର କ'ଣ କଲେ ନା ପଶ୍ଚିମବଙ୍ଗକୁ ଭାଗ ଯେଉଁ ଆମର ବଙ୍ଗକୁ ଭାଗ କରିଦେଲେ, ଏବଂ ସେଥିରୁ ବିହାର ଓଡ଼ିଶାକୁ ଅଲଗା କରିଦେଲେ। ହେଲେ ବିହାର ଓଡ଼ିଶା ଅଲଗା କଲେ କ'ଣ ହେବ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଲା ନାହିଁ। କ'ଣ ହେଇଥିଲା ପିଲାମାନେ ନା 1912 ଏପ୍ରିଲ 6 ଓ 7 ତାରିଖରେ ଆମର ବ୍ରହ୍ମପୁରଠାରେ, କେଉଁଠି ପିଲାମାନେ ଆମର ବ୍ରହ୍ମପୁରଠାରେ, କେବେ ନା 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରଠାରେ କ'ଣ କରାଗଲା ନା ଉତ୍କଳ ସମ୍ମିଳନୀର 8ମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ କ'ଣ କଲେ ବିରୋଧ କରିଥିଲେ। ମନେ ରହିଲା ପିଲାମାନେ କେବେ ନା 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରଠାରେ ଗୋଟେ ଅନୁଷ୍ଠିତ କରାଗଲା ଉତ୍କଳ ସମ୍ମିଳନୀର 8ମ ଅଧିବେଶନ। କେଉଁ ନମ୍ବର ଅଧିବେଶନ ସେଇଟା ପିଲାମାନେ ଥିଲା ନା ସେଇଟା ଥିଲା ଆମର 8ମ ଅଧିବେଶନ। ଏବଂ ସେହି ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ କ'ଣ କଲେ ତୀବ୍ର ବିରୋଧ କରିଥିଲେ। ସେ କହିଥିଲେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି। ତାହେଲେ ସେ କ'ଣ କହିଥିଲେ ନା ବ୍ରିଟିଶ ଶାସନ ଯେତେବେଳେ ବ୍ରିଟିଶ ଶାସନ କଲା ଆମ ସାରା ଭାରତବର୍ଷରେ, ତ ସେହି ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି। ତାହେଲେ ସମସ୍ତଙ୍କ ପ୍ରତି ନିର୍ଦ୍ଦୟ ଆଉ ଅପମାନନା ସବୁ ଜାତି ପ୍ରତି କରାଯାଇଥିଲା, କିନ୍ତୁ ଓଡ଼ିଆମାନଙ୍କ ପ୍ରତି ଅଧିକ ଅନ୍ୟାୟ
ଏବଂ ଅଧିକ ନିର୍ଦ୍ଦୟ ବ୍ୟବହାର ବ୍ରିଟିଶ ସରକାର କରିଥିଲା। ଯଦିଓ ସେମାନେ ନିର୍ଦ୍ଦୋଷ ଥିଲେ, ତାହେଲେ ମଧୁବାବୁଙ୍କ କହିବା କଥା ହେଲା ଯେ ଓଡ଼ିଆ ଲୋକମାନେ ସବୁବେଳେ ନିର୍ଦ୍ଦୋଷ ଥିଲେ ଏବଂ ସତରେ ମଧ୍ୟ ସେମାନେ ନିର୍ଦ୍ଦୋଷ ଥିଲେ, କିନ୍ତୁ ବ୍ରିଟିଶ ବଙ୍ଗଳା ତାଙ୍କ ପ୍ରତି ଅତ୍ୟନ୍ତ ଖରାପ ମନୋଭାବ ପୋଷଣ କରିଥିଲା। ତାପରେ କ'ଣ ହେଲା ପିଲାମାନେ, ନା ଇଂଲଣ୍ଡ ସଂସଦର କ'ଣ ହେଲା, ଇଂଲଣ୍ଡ ସଂସଦର କେତେକ ସଭ୍ୟ ମଧ୍ୟ ମଧୁସୂଦନ ଦାସଙ୍କୁ ଦୃଢ଼ ସମର୍ଥନ ଜଣାଇଥିଲେ। ହେଲା, ମଧୁବାବୁ ଇଂଲଣ୍ଡ ଯାଇଥିଲେ ନା, ତ ସେ ଇଂଲଣ୍ଡ ସଂସଦର ଇଂଲଣ୍ଡ ସଂସଦର କେତେକ ସଭ୍ୟ ମଧ୍ୟ ମଧୁସୂଦନ ଦାସଙ୍କୁ ଦୃଢ଼ ସମର୍ଥନ ଜଣାଇଥିଲେ, କାରଣ ସେ ସେତେବେଳେ ଇଂଲଣ୍ଡ ଯାଇଥିଲେ। ତେଣୁ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ 1914 ଡିସେମ୍ବର 26-27 ତାରିଖରେ ପାରଳାଖେମୁଣ୍ଡିରେ ଯେ ମହାରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ଆୟୋଜିତ ଜୟପୁରର ରାଜା ବିକ୍ରମଧର ବର୍ମା କହିଥିଲେ, କ'ଣ କହିଥିଲେ ଆଉ ଥରେ କହିଦେଉଛି, ଯେ 1914 ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ, ଦଶମ ଅଧିବେଶନରେ 1914 ଡିସେମ୍ବର 26-27 ତାରିଖରେ ପାରଳାଖେମୁଣ୍ଡିରେ ଯେ ମହାରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତି, ତାଙ୍କ ଦ୍ୱାରା କ'ଣ କରାଗଲା ନା ଗୋଟେ ଆୟୋଜିତ କରାଗଲା, ସେଥିରେ ଜୟପୁର ରାଜା ଉତ୍କଳ ସମ୍ମିଳନ ଦଶମ ଅଧିବେଶନରେ ଜୟପୁର ରାଜା ଯିଏ ଥିଲେ ବିକ୍ରମଦେବ ବର୍ମା କ'ଣ କହିଥିଲେ ପିଲାମାନେ, ନା ଯଦି ମୋର ଛିନ୍ନ ମସ୍ତକ ମାନେ କଟାମୁଣ୍ଡ, ହେଲା, ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ ଏବଂ ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖାଯାଏ, ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ। ତାମାନେ ସେ ଉତ୍କଳକୁ ଲକ୍ଷ୍ୟ କରି କହିଥିଲେ, କ'ଣ କହିଥିଲେ, ନା ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯିବ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜ ଚିକିତ୍ସାଳୟରେ ରଖାଯିବ ଏବଂ ମୋର ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ, ତେବେ ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ କି, ଏ କଥା ସିଏ କ୍ୱେଶ୍ଚିନ୍ କରିଥିଲେ। ତେଣୁ ଆମ ଉତ୍କଳ କ'ଣ ଥିଲା ନା, ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଥାଏ। ତେଣୁ ଉତ୍କଳ ଜନନୀର ବିକ୍ଷିପ୍ତାଂଶ ଗୁଡ଼ିକର ଏକତ୍ରୀକରଣ ହେବା ନିହାତି ଆବଶ୍ୟକ, କାରଣ ଉତ୍କଳ ସେହି ସମୟରେ କ'ଣ ଥିଲା, ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା ପିଲାମାନେ। ତେଣୁ ସେ କ'ଣ କହିଥିଲେ ଯେ ଆମେମାନେ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛୁ ଏବଂ ଆମର ଏକତ୍ରୀକରଣ ହେବା ନିହାତି ଦରକାର। ଲର୍ଡ କର୍ଜନ ମଧ୍ୟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ହେଲା, ଲର୍ଡ କର୍ଜନ ଚାହୁଁଥିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସେ ମଧ୍ୟ କ'ଣ କଲେ ନା ନୂତନ ପ୍ରଦେଶ ଗଠନ ସମ୍ପର୍କରେ, ବା ଯେଉଁ ନୂତନ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇନଥିଲା, ତ ସେଇ ନୂତନ ବିହାର ଓଡ଼ିଶା ପ୍ରଦେଶ ଗଠନର ଯେଉଁ ନିଷ୍ପତ୍ତି ବା ଇଂରେଜ ସରକାର ନିଷ୍ପତ୍ତିକୁ ବିରୋଧ କରିଥିଲେ। ହେଲା, କାରଣ ଲର୍ଡ କର୍ଜନ ଏଠି ବିହାର ଓଡ଼ିଶାର ଯେଉଁ ନୂତନ ପ୍ରଦେଶ ଗଠନକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ତାପରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ପ୍ରତ୍ୟେକ ଦିଗରୁ ରାଜନୈତିକ ସମର୍ଥନ ଓଡ଼ିଆ ଜାତୀୟତାବାଦକୁ ଅଧିକ ଉତ୍ସାହିତ କରିଥିଲା। ତାହେଲେ ପ୍ରତ୍ୟେକ ରାଜନୈତିକ ସମର୍ଥନ ବା ରାଜନୈତିକ ଦଳମାନେ ଓଡ଼ିଆ ଜାତୀୟତାବାଦକୁ ଦୃଢ଼ ଭାବରେ ଉତ୍ସାହିତ କଲେ। ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭାମାନଙ୍କ ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥିଲା। ତାହେଲେ ଯେଉଁ ବିହାର ଆଉ ଓଡ଼ିଶା ବ୍ୟବସ୍ଥାପକ ସଭା ଗୋଟେ କରାଯାଇଥିଲା, ସେଠାରେ ଓଡ଼ିଆ ସଭାମାନଙ୍କର କ'ଣ ଯୋଗଦାନକୁ ଗୋଟେ ଏକ ଅଧିକ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଗୋଟେ ଅଧିକ ଗୋଟେ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଦେଇଥିଲା। ତାପରେ ତୁମେ ଜାଣିଛ କି ଆମେ କ'ଣ ପଢ଼ିବା ପିଲାମାନେ, ନା 1912 ଫେବୃଆରୀ ମାସ 1 ତାରିଖରେ ଇଂଲଣ୍ଡର ଲର୍ଡ ସଭାରେ ଭାରତର ପୂର୍ବତନ ବଡ଼ଲାଟ ଲର୍ଡ କର୍ଜନ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରିଥିଲେ। ପିଲାମାନେ ମନେ ରହିଲା କେବେ ହେଇଥିଲା, ନା 1912 ଫେବୃଆରୀ 1 ତାରିଖରେ ଇଂଲଣ୍ଡର ଲର୍ଡ ସଭାରେ ପୂର୍ବତନ ଯିଏ ଆମର ଭାଇସରୟ ବା ବଡ଼ଲାଟ ଥିଲେ ଲର୍ଡ କର୍ଜନ, ସେ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ସମାଲୋଚନା କରିଥିଲେ। ତ ପିଲାମାନେ ଲର୍ଡ କର୍ଜନ କ'ଣ କହିଲେ ନା, ଏହା ଏକ ଗୁରୁତର ତ୍ରୁଟି ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ତାହେଲେ ବିହାର ଓଡ଼ିଶା ପ୍ରଦେଶ ଗଠନ ଯେଉଁ ହୋଇଥିଲା ଏଇଟା ଚିରସ୍ଥାୟୀ ନୁହଁ, ଓଡ଼ିଶା ତା'ର ଅଲଗା ହୋଇକି ରହିବ, ସ୍ୱତନ୍ତ୍ର ହୋଇକି ହିଁ ରହିବ, ଏବଂ ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ତାମାନେ ଓଡ଼ିଆମାନେ ଗୋଟେ ଆନ୍ଦୋଳନ କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ତାଙ୍କୁ ଦରକାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେମାନେ ଅଳ୍ପ ସମୟରେ ମଧ୍ୟ ପ୍ରତିବାଦ ଜଣାଇଥାନ୍ତେ। କହିଲେ କି ଲର୍ଡ କର୍ଜନ କହିଲେ, ଯଦି ଓଡ଼ିଆମାନେ ଗୋଟେ ସେମିତି ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ତାହେଲେ ସେମାନେ ସବୁବେଳେ ଆନ୍ଦୋଳନ କରିଥାନ୍ତେ, ସେମାନେ ଆଗରୁ ଚୁପ୍ କାଇଁ ବସିଥିଲେ। ହେଲା, ସେମାନେ ପ୍ରତିବାଦ ବି ଜଣାଇ ପାରିଥାନ୍ତେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଚାହିଁଲେ ଯେ ଇଂରେଜ ସରକାର କିଛି କରୁନି, ସେହି ସମୟରେ ହିଁ ସେ କ'ଣ କଲେ ଆନ୍ଦୋଳନ କରିବା ଷ୍ଟାର୍ଟ କରିଦେଇଥିଲେ। ପିଲାମାନେ ବୁଝିପାରିଲ କ'ଣ ଆସିଲା ନା, ମଣ୍ଟେଗୁ ଚେମ୍ସଫୋର୍ଡ଼ ଖସଡ଼ା, କ'ଣ ଆସିଲା ପିଲାମାନେ, ମଣ୍ଟେଗୁ ଚେମ୍ସଫୋର୍ଡ଼ ଖସଡ଼ା। ହେଲା, ତ 1970 ମସିହାରେ ଭାରତର ସଚିବ ଇଏସ୍ ମଣ୍ଟେଗୁ ଭାରତରେ ସ୍ୱାୟତ୍ତ ଶାସନ ଓ ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ ଚେମ୍ସଫୋର୍ଡ଼ଙ୍କ ସହ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ।
ତାହେଲେ 1917 ମସିହାରେ କ'ଣ ହେଲା ପିଲାମାନେ ନା ଭାରତର ଯିଏ ସଚିବ ଥିଲେ ଇଏସ୍ ମଣ୍ଟେଗୁ ସେ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ପାଇଁ ବଡ଼ଲାଟ ସେହି ସମୟରେ ଯିଏ ଥିଲେ ଲର୍ଡ ଚେମ୍ସଫୋର୍ଡ ତାଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ ପିଲାମାନେ ବୁଝିପାରିଲ କେବେ ଆସିଥିଲେ 1917 ମସିହାରେ 1917 ଡିସେମ୍ବର 11 ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡକୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ ତାହେଲେ 1917 ଡିସେମ୍ବର 11 କ'ଣ ହେଲା ନା ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁ ଆଉ ତାଙ୍କ ସହିତ ଆଉ 7 ସଦସ୍ୟଙ୍କୁ ନେଇ ଗୋଟେ କମିଟି କଲିକତା ଗଲା ଏବଂ ସେ କଲିକତାଠାରେ ମଣ୍ଟେଗୁ ଆଉ ଚେମ୍ସଫୋର୍ଡ ଯେଉଁ କମିଟିକୁ ଦେଖାକଲା ଏବଂ ସେଠାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲା ପିଲାମାନେ ବୁଝିପାରିଲ କିନ୍ତୁ 1918 ପ୍ରସ୍ତୁତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା ତାହେଲେ 17 ମଧୁବାବୁ ଜଣେଇଲେ ଡିସେମ୍ବର 11 କିନ୍ତୁ 1918 ଯେତେବେଳେ ଚେମ୍ସଫୋର୍ଡ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାଟି ରିଲିଜ୍ ହେଲା ସେହି ସମୟରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ କୌଣସି ନିଷ୍ପତ୍ତି ନିଆଯାଇନଥିଲା ତେଣୁ 1919 ଭାରତ ଆଇନରେ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା ଏହାପରେ 1919 ଯେଉଁ ଭାରତ ଶାସନ ଆଇନ ହୋଇଥିଲା ସେଥିରେ ମଧ୍ୟ ଓଡ଼ିଆମାନଙ୍କ ପ୍ରତି କୌଣସି ସୁବିଧା ରଖାଯାଇନଥିଲା ଏହା ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଥିଲା ପିଲାମାନେ ବୁଝିପାରିଲ ଚାଲ ଆଗକୁ ଦେଖିବା କ'ଣ ହେଉଛି ତାପରେ ଆସିଲା ସିହ୍ନା ପ୍ରସ୍ତାବ କ'ଣ ହେଲା ପିଲାମାନେ 1919 ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ହେଲା 1919 କ'ଣ କରାଗଲା ନା ଉତ୍କଳ ସମ୍ମିଳନୀରେ ଗୋଟେ ପୁରୀଠାରେ ଆମ ଓଡ଼ିଶାର ପୁରୀଠାରେ ଗୋଟେ ଅଧିବେଶନ କରାଗଲା ବିହାର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେଓଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା ତାହେଲେ 1919 ଉତ୍କଳ ସମ୍ମିଳନୀରେ କ'ଣ କରାଗଲା ପୁରୀ ଅଧିବେଶନରେ ନା ବିହାରର ଜଣେ ପ୍ରତିନିଧି ଆସିଥିଲେ ତାଙ୍କ ନାଁ ହେଲା ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକାର ଯିଏ ରାଜା ଥିଲେ ରାଜେନ୍ଦ୍ର ଭଞ୍ଜଦେଓଙ୍କୁ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉତ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଥିଲା ତାପରେ କ'ଣ ହେଲା ନା 1920 ଫେବୃଆରୀ 20 ପରିଷଦରେ ସିହ୍ନା ପ୍ରସ୍ତାବ ଦେଇଥିଲେ ଯେ ବଙ୍ଗ ମାଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ ତ ସିହ୍ନା କ'ଣ କଲେ ଯେ 1920 ଫେବୃଆରୀ 20 ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ବଙ୍ଗ ଆଉଥରେ କହିଦେଉଛି ଦେଖିଥିବେ ପିଲାମାନେ ଯେ ବଙ୍ଗ ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ମିଶିକି ଅଛି ତାକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଯାଉ ତାମାନେ ଓଡ଼ିଶା ସହିତ ମିଶାଯାଉ ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ନିମିତ୍ତ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କର ଏକ ମିଳିତ କମିଟି ନିଯୁକ୍ତ କରାଯାଉ ତ ସେ କ'ଣ କହିଲେ ନା ଏଥିପାଇଁ ଯେଉଁ ଓଡ଼ିଶା ସବ ଡିଭିଜନରେ ମିଶାଇବା ଆମେ ବଙ୍ଗ ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି ତାକୁ ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ ସେଥିପାଇଁ କ'ଣ କରିବାକୁ ପଡ଼ିବ ଆମକୁ ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ଉଭୟ ସରକାରୀ ଆଉ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗୋଟେ କମିଟି ନିଯୁକ୍ତ କରାଯିବ ଯିବା ଆବଶ୍ୟକ ରହିଛି ତେଣୁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କରିଥିଲେ ଯେଉଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ ସେ କ'ଣ କଲେ ଏହି ସିହ୍ନା ପ୍ରସ୍ତାବକୁ ଦୃଢ଼ ଭାବରେ ସମର୍ଥନ କଲେ ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କ ମତ ଚାହିଁଲେ ଭାରତ ସରକାର କ'ଣ ଚାହିଁଲେ ଗୋଟେ ପ୍ରାଦେଶିକ ସରକାରଙ୍କର ମତ କ'ଣ ବା ଯେଉଁ ବିହାର ଓଡ଼ିଶା ଯେଉଁ ସଭା ଗଠନ କରାଯାଇଥିଲା ପ୍ରଦେଶଟି ଗଠନ କରାଯାଇଥିଲା ତାଙ୍କ ସେହି ସରକାରର ମତ କ'ଣ ଥିଲା ସେଇଟା ଚାହିଁଥିଲେ କିନ୍ତୁ ବଙ୍ଗ ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶ ସରକାର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ହେଲା ତ ଇଏ ସିନା କହିଲେ ମିଶାଇଦେବା ପାଇଁ କିନ୍ତୁ ବଙ୍ଗ ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରଦେଶ ସରକାର ଏଥିରେ ରାଜି ହେଲେ ନାହିଁ ତ ସେମାନେ ଚାହୁଁନଥିଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ଡିଭିଜନରେ ମିଶୁ ବୋଲି ତେଣୁ ବିହାର ଆଉ ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ ହେଲା ଏଥିପାଇଁ କ'ଣ କରାଗଲା ନା ବିହାର ଓଡ଼ିଶା ସରକାର କ'ଣ କଲେ ନା ଓଡ଼ିଶାକୁ ଗୋଟେ ଉପପ୍ରଦେଶ ଦିଆଯିବ ରାଜ୍ୟ ଟୋଟାଲ ନୁହଁ ଗୋଟେ ଉପରାଜ୍ୟ ହିସାବରେ ଦିଆଯିବ ଏହି ବିଫଳତା ଓଡ଼ିଆ ଆନ୍ଦୋଳନକୁ ପୁଣି ଆଉଥରେ ତୀବ୍ରତର କରିଦେଇଥିଲା ତାପରେ କ'ଣ ହେଲା ପିଲାମାନେ ଯେ 1921 ବିହାର ଓଡ଼ିଶା ବିଧାନ ପରିଷଦରେ ସଭ୍ୟ ଥିଲେ ବିଶ୍ୱନାଥ କର ଆଉ ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଥିଲେ ଶଶିଭୂଷଣ ରଥ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ
ତାହେଲେ 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ଯିଏ ସଭ୍ୟ ଥିଲେ ବିଶ୍ୱନାଥ କର ଆଉ ମାନ୍ଦ୍ରାଜ ବିଧାନ ପରିଷଦରେ ଯିଏ ସଭ୍ୟ ଥିଲେ ଶଶିଭୂଷଣ ରଥ ସେ କ'ଣ କଲେ ନା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ ଏବଂ ବିଶ୍ୱନାଥ କରଙ୍କ ପ୍ରସ୍ତାବ ସମ୍ପୃକ୍ତ ପରିଷଦରେ କ'ଣ କରାଗଲା ନା ଗୃହୀତ ହୋଇଥିଲା କିନ୍ତୁ ଶଶିଭୂଷଣଙ୍କ ପ୍ରସ୍ତାବକୁ ମାନ୍ଦ୍ରାଜ ଗଭର୍ଣ୍ଣର ଆଗ୍ରହ କରିଦେଇଥିଲେ ଶଶିଭୂଷଣଙ୍କ ପ୍ରସ୍ତାବକୁ ମାନ୍ଦ୍ରାଜ ଗଭର୍ଣ୍ଣର କ'ଣ କଲେ ଆଗ୍ରହ କରିଦେଇଥିଲେ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ବିଧାୟକ ପରିଷଦରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶା ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ ତାପରେ ଆସିଲେ କିଏ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ ସେ କ'ଣ କଲେ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଓଡ଼ିଶାରେ ମିଶାଇବା ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ ତାପରେ ପିଲାମାନେ କ'ଣ ଆସିଲା ନା ଫିଲିପ୍ ଓ ଡଫ୍ କମିଟି କ'ଣ ନା ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହ ମିଶିବାକୁ ଦାବି କରି ଆସୁଥିଲେ ତାହେଲେ ଗଞ୍ଜାମର ସେହି ସମୟ ଆମର ମାନ୍ଦ୍ରାଜ ପ୍ରେସିଡେଣ୍ଟ ସହ ମିଶିଥିଲା ତ ଗଞ୍ଜାମରେ ଯେଉଁ ଓଡ଼ିଆ ଲୋକମାନେ ଥିଲେ ସେମାନେ ଓଡ଼ିଶା ସହିତ ମିଶିବାକୁ ଦାବି କରୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କ ମନବୃତ୍ତିରେ କୌଣସି ପରିବର୍ତ୍ତନ ଦେଖାଦେଇନଥିଲା ତ ମାନ୍ଦ୍ରାଜ ସରକାର ଚାହୁଁନଥିଲେ ଯେ ଓଡ଼ିଶାରେ ମାନ୍ଦ୍ରାଜ ପ୍ରେସିଡେନ୍ସିର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆସି ମିଶୁ ବା ଗଞ୍ଜାମରେ ଆସି ମିଶୁ ତେଣୁ କ'ଣ ହେଲା ନା ଓଡ଼ିଆ ଭାଷାଭାଷୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇଜଣିଆ କମିଟି ନିଯୁକ୍ତ କଲେ ହେଲା 1924 ଇଂରେଜ ସରକାର ଦୁଇଜଣିଆ କମିଟି ଗୋଟେ ନିଯୁକ୍ତ କରିଥିଲେ ଗଞ୍ଜାମର ଓଡ଼ିଶାର ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଗଠିତ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ ଥିଲେ କିଏ ସିଏଲ୍ ଫିଲିପ୍ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଥିଲେ ଏସ୍ସି ଡଫ୍ ସଦସ୍ୟ ଥିଲେ ଆଉ ଥରେ କହିଦେଉଛି ପିଲାମାନେ ଯେ ଓଡ଼ିଆ ଭାଷାଭାଷୀମାନେ ଯେତେବେଳେ ଓଡ଼ିଆବାସୀମାନେ ଯେତେବେଳେ ବାରମ୍ବାର ଦାବି ଜଣାଇଲେ ଇଂରେଜ ସରକାର ପାଖରେ ତେଣୁ ଇଂରେଜ ସରକାର ବାଧ୍ୟ ହୋଇ 1924 ଶେଷ ଭାଗରେ ଗୋଟେ ଦୁଇଜଣିଆ କମିଟି ନିଯୁକ୍ତ କଲେ ସେ କିଏ ଥିଲେ ନା ଗଡ଼ଜାତ ରାଜ୍ୟ କ'ଣ ପିଲାମାନେ ଦେଖିଦେବେ ଏଇଠି କ'ଣ କହୁଛି ନା ଯେଉଁ ଗଡ଼ଜାତ ରାଜ୍ୟ ଥିଲା ଗଡ଼ଜାତ ରାଜ୍ୟ ସମୂହର ଯେ ପଲିଟିକାଲ ଏଜେଣ୍ଟ ଥିଲେ ସିଏଲ୍ ଫିଲିପ୍ ଆଉ ମାନ୍ଦ୍ରାଜ ପ୍ରେସିଡେନ୍ସିର ଯେ ବେଲା ଜିଲ୍ଲାର ଜିଲ୍ଲାପାଳ ଥିଲେ ବା ଆମର ଯେଉଁ DM ଯାହାକୁ କୁହାଯାଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲା ଏସ୍ସି ଡଫ୍ ସଦସ୍ୟ ରହିଲେ ଏହି କମିଟି ଫିଲିପ୍ ଡଫ୍ କମିଟି ନାମରେ ପରିଚିତ ପିଲାମାନେ ବୁଝିପାରିଲେ ଏଇଟା ଗୋଟେ ଏକ ମାର୍କ କ୍ୱେଶ୍ଚିନ୍ ଆସିଥାଏ ଫିଲିପ୍ ଓ ଡଫ୍ କମିଟି କାହା କେଉଁମାନଙ୍କୁ ନେଇ ଗଠନ କରାଯାଇଥିଲା ଦୁଇଜଣ ସଦସ୍ୟ ଯେଥିରେ ଥିଲେ ଜଣେ ବେଲା ଜିଲ୍ଲାର ଜିଲ୍ଲାପାଳ ଏସ୍ସି ଡଫ୍ ଆଉ ଗଡ଼ଜାତ ରାଜ୍ୟ ସମୂହର ଯିଏ ପଲିଟିକାଲ ଏଜେଣ୍ଟ ଥିଲେ ଏହି କମିଟି ନିକଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ ହେଲା ତାହେଲେ ଏହି କମିଟି ଆକାରରେ କିଏ ଯୁକ୍ତି ଉପସ୍ଥାପନ କଲେ ସେ ହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କଲେ ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ ତାଙ୍କ ଯୁକ୍ତି ଦ୍ୱାରା କ'ଣ ହେଲା ପ୍ରଭାବିତ ହୋଇ ଫିଲିପ୍ ଓ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସୁପାରିଶ କରିଥିଲେ ହେଲା ଯେହେତୁ କେନ୍ଦ୍ରୀୟ ସରକାର ପଠାଇଥିଲେ ତ ତେଣୁ ଫିଲିପ୍ ଓ ଡଫ୍ କମିଟି ରାଜି ହୋଇଯାଇଥିଲେ ବା ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲେ ସରକାରଙ୍କ ଆଗରେ ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ ଦେଖ ପିଲାମାନେ ପୂର୍ବରୁ ଲର୍ଡ଼ କର୍ଜନ୍ ବି ହେଲ୍ପ କରିବାକୁ ଚାହୁଁଥିଲେ ଓଡ଼ିଆମାନଙ୍କୁ ତାପରେ ଆମର ଫିଲିପ୍ ଓ ଡଫ୍ କମିଟି ମଧ୍ୟ ଚାହିଁଲା କିନ୍ତୁ ଏଠି ଅସୁବିଧା କିଏ ସୃଷ୍ଟି କରୁଥିଲା ସିଏ ଥିଲେ ମାନ୍ଦ୍ରାଜ ସରକାର ହେଲା କିନ୍ତୁ ଏହା ଦକ୍ଷିଣର ମଞ୍ଜୁଷା ଜଳନ୍ତର ପାରଳାଖାମୁଣ୍ଡି ଆଦି ଅଞ୍ଚଳ ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା ଓ ସେମାନେ ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେମାନଙ୍କ ଆନ୍ଦୋଳନ ଆରମ୍ଭ କରିଥିଲେ ହେଲା ସେହି ସମୟରେ ଆମ ଦକ୍ଷିଣରେ ଯିଏ ରହିଛି ମଞ୍ଜୁଷା ଜଳନ୍ତର ଆଉ ପାରଳାଖାମୁଣ୍ଡି ଏ ଜାଗାରେ ଯେଉଁ ଲୋକମାନେ ଥିଲେ ସେମାନେ କ'ଣ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଦେଇଥିଲେ ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ପଢ଼ିବା ଯେ କିପରି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ତ ପିଲାମାନେ କ୍ଲାସ୍ଟିକୁ ଆଜି ଏଇଠି ରଖିବା ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କର ସାଙ୍ଗସାଥିଙ୍କୁ ସେୟାର କର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ଲିଙ୍କ ଚେକ୍ କର ଆମ ପ୍ଲେଲିଷ୍ଟକୁ ଚେକ୍ କର ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି ଯାହା ରହିଲା ସାଇମନ୍ କମିଶନ୍ ଉପରେ ତା ବିଷୟରେ ଆଲୋଚନା କରିବା ସେତେବେଳେ ରହିଲି ନମସ୍କାର